ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟିଏ ଗପ ଶୁଣିବା। କାହାକୁ କିଛି ଦେଇଛ? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେଇ ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, "ବାବୁ, କିଛି ମିଳିବ?" ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, "ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ?" ଭିକାରୀ ଜଣକ କହିଲା, "ନା ବାବୁ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି?" ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଯଦି କାହାକୁ କିଛି ଦେଇନାହଁ, ତେବେ ମୁଁ କାହିଁକି ତୁମକୁ ଦେବି?" ଭିକାରୀ ଏ କଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟରେ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନକୁ ବାହାରିଗଲା। ଦେଖିଲା, ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ, ତାକୁ ଆଦରରେ ମୁଣିରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛିଦିନ ପରେ ସେ ଭିକାରୀକୁ ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଫୁଲଟି କାଢ଼ି ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା କାଢ଼ି ତାକୁ ଦେଲେ ଏବଂ କହିଲେ, "ଯେଉଁଠୁ ଏ ଫୁଲ ଆଣିଛ, ତାହାର ଯତ୍ନ ନେଉଛ ନା ନାହିଁ?" ଭିକାରୀ ଜଣକ ଉତ୍ତର ଦେଲା, "ମୁଁ ତ ସେ କଥା ଆଦୌ ଭାବିନି।" ଧନୀ ବ୍ୟକ୍ତି କହିଲେ, "କର୍ମ କରିବା ଶିଖ।" ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଠି ଫୁଲଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାରେ ଲାଗିଗଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ଯେଉଁ ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, "ମୋତେ ଚିହ୍ନି ପାରିଲେ?" ଧନୀ ବ୍ୟକ୍ତି କହିଲେ, "ନା, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ସାକ୍ଷାତ କରିଲିଣି।" ଧନୀ ବ୍ୟକ୍ତି କହିଲେ, "କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମୋତେ?" ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, "ମୁଁ ହେଉଛି ସେଇ ଭିକାରୀ, ଯାହାକୁ ଆପଣ କହିଥିଲେ, 'ଜୀବନରେ କେବେ କାହାକୁ କିଛି ଦେଇଛ?' ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି?" ସେ ଉତ୍ତର ଦେଲା, "ଆପଣ ହିଁ ତା ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଓ ଦୁଇଥର ଯାକ ଆପଣ ବହୁ ମୂଲ୍ୟବାନ କଥା କହିଛନ୍ତି। ପ୍ରଥମଟି ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ।" ସାଙ୍ଗମାନେ, ଏହି ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ। Thank you.